ମାର ମତେ ଆହୁରି ମାର ମତେ ତମେ ମତେ ମାରିବାରୁ ମାରିଦେଲେ କି ମୋ ଗାୟତ୍ରୀକୁ ମୁଁ କେବେ ବି ଘରୁ ବାହାର କରିଦେଇପାରିବିନି କି ବଞ୍ଚିଥିବା ଅବସ୍ଥାରେ ମୋ ଗାୟତ୍ରୀ କଳଙ୍କିନି ଏ କଥା ତମେ କେବେ ମୋ ମୁହଁରୁ ଶୁଣିବାକୁ ପାଇବନି ମୁଁ କାଲି କହୁଥିଲି ଆଜି କହୁଛି ଆଉ ସାରା ଜୀବନ କହି ଚାଲିଥିଲି ମୋ ସ୍ତ୍ରୀ ପରି ସ୍ତ୍ରୀ ଏ ଦୁନିଆରେ କାହାରି ନାହାନ୍ତି ମୋ ସ୍ତ୍ରୀ ପରି ସ୍ତ୍ରୀ ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗାୟତ୍ରୀ ଏ ଘର ଛାଡ଼ି ଯିବ କି ନାହିଁ ଯିବ ବାବା ଏବେ ଚାଲିଯିବ ହେଲେ ସେ ଏକା ଯିବନି ତା ସହିତ ତମ ପୁଅ ପ୍ରିନ୍ସ ଏ ଘର ଛାଡ଼ି ଚାଲିଯିବ ସେ ତମେ କାହିଁ ଏ ଘର ଛାଡ଼ି ଚାଲିଯିବ ଯୋଉଠି ଗାୟତ୍ରୀ ସେଇଠି ପ୍ରିନ୍ସ ମୋ ଗାୟତ୍ରୀ ମତେ ଛାଡ଼ି ଚାଲିଗଲେ ମୁଁ କେମିତି ବଞ୍ଚିବି ବାବା କେମିତି ବଞ୍ଚିବି ତମ ପ୍ରେମକୁ ଶହେ ସଲାମ ତମ ପରିବାରକୁ ଲକ୍ଷେ ସଲାମ ପ୍ରେମ ଦେଖିଛି ଏ ନଈକୁଳିଆ ପ୍ରେମ ମୁଁ ଏମିତି ଦେଖିନି ଯିଏ ସଳା ରହିବ ଏଠି ପାଗଳ ହବ ମୋ ମୁଣ୍ଡ ବୁଲେଇଲାଣି ମାକୁ ଟିକେ ବସେ ତାପରେ ତମ ସାଙ୍ଗରେ କଥାବାର୍ତ୍ତା